आमे ओडिया आमा खाद्य बढ़िया तोळी भी मुही बनरू फुलो आज आम संपूर्ण मंदिर खाइबाटे रोसई करवा से घी अन्न मीठा डाली ता सा सब प्रकार पनीपरिया मिसेकी पूरा बेसर रोटी या भिडटी शेष पर्यटन देखु आम भिडर मजा निपड़ देखा सहित चैनल को सब्सक्राइब करूँ ओडिया चैनल पर आमर सब्सक्राइब करूँ आम बेसर बनने जो पर नहींचे कखारू कांकड़ कंदमूल कदमी खुंब आलु सारू भंडा बोदी पोटल आउ नड़िया एक पक आम बेसर टा बनवा आसत देखा कमी आम घीअर्ण पाई बर्तमान भातटे हो गला बर्तमान छाणी दबा चंद्रमा बदन कह कही कही जननी मत न लगे भल चेहू पड़ जा तोली मुही बनरु फुल सतरे तुम गीत शुणी टे मजा आसी जाऊँ मुंडाटा पूरा पची जाए मीठा ना बेसर अटा मीठा लगे तो भंडाटा टे पाकड़ हेल्ले भल लगे मीठाटा टे लगु कमला काटिकी तार रसटा घी अन्न में पकेबा आमर अन्न हो गलानी तादर गुआ घी आ कमला रस पकेबा
ଏଥର ତାକୁ ଭଲ ଭାବରେ ମିଶେଇ ଦେବା, ମନୁଆ ଟିକେ ମିଶେଇ ଦିଅ। ଆମର ଘିଅ ଅନ୍ନ ରେଡ଼ି ହେଇଗଲା, ଏଥର ତ କଦଳୀ ପତ୍ର ଘୋଇ ରଖିଦେବା। ପିଲେ ଟପ୍ ତାତିଗଲାଣି, ଡାଲିଟା କରିବ, ପାଣି ପକେଇ ଦିଅ। ପାଣି ଗରମ ହେଲାଣି, ଏଥର ଆମେ ଡାଲି ମିଶେଇ ଦେବା। ବଟା ହଳଦୀ ଆଉ ଲୁଣ ମିଶାଇ ଦେବା। ଡାଲିଟା ସିଝିବା ପାଇଁ ଘୋଳେଇ ରଖିଦେବା। ପିଲାମାନେ ସବୁ ପରିବା ଧୋଇ ଯାଇକିରି ମାଟି ହାଣ୍ଡିରେ ସବୁ ଭରିଦିଅ। ଯେହେତୁ ପାଣି ଭଲରେ ଟିକେ ଛଡ଼େଇ ପକେଇବୁ କୁହ। ହଁ ସବୁ ମିଶେଇବା ନା, ମିଶେଇକି ତାକୁ ବେସରଟା ପ୍ରସ୍ତୁତ କରିବା। ବେଶୀ ସୋଲା ବୁଟଟାକୁ ଏବେ ଆମେ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଫାଣ୍ଟି ଦେବା। ତାପରେ ବେସର ଦେଇକି ପାଗଟା ପ୍ରସ୍ତୁତ କରିବା, ମାଟି ହାଣ୍ଡିରେ ଭରିଦେବା, ଭଲ ଭାବରେ ତାକୁ ମିଶେଇ ଦେବା। ସମାନ ପରିମାଣରେ ପ୍ରତ୍ୟେକ ହାଣ୍ଡିରେ ଆମେ ଭରିଦେବା। ବେସର ପାଇଁ ଆମେ ବେସର ପ୍ରସ୍ତୁତ କରିବା, ସେଥିପାଇଁକା ଆମେ ନେଇଛେ ଜିରା, ସୋରିଷ ଆଉ କିଛି କଟା ଅଦା ନେଇଛେ। ତାକୁ ଭଲ ଭାବରେ ବାଟିକି ବେସର ପ୍ରସ୍ତୁତ କରିବା। ଡାଲି ଆମର ସିଝିଗଲାଣି, ମିଠା ଡାଲି ପାଇଁ ଏବେ ଆମେ ଚିନି ମିଶେଇ ଦେବା। ବଟା ହୋଇଥିବା ମସଲାକୁ ସବୁ ହାଣ୍ଡିରେ ଆମେ ସମାନ ପରିମାଣରେ ଦେଇଦେବା। କୋରା ନଡ଼ିଆକୁ ବର୍ତ୍ତମାନ ସମାନ ଭାବରେ ପକେଇଦେବା। ଏବେ ବଟା ହଳଦୀ ମିଶେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକେଇ ଦେବା।
ସ୍ୱାଦ ଅନୁସାରେ ଗୁଡ଼ ମିଶାଇଦେବା। ଏବେ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଡାଲଟା ଆମର ହେଇଗଲାଣି, ତାକୁ ଓହ୍ଲେଇଦେବା, ଛୁଙ୍କ ପ୍ରସ୍ତୁତ କରିବା। ତାକୁ ଏବେ ଭଲ ଭାବରେ ମିଶାଇବା, ମିଶାଇକି ଘୋଡ଼େଇଦେବା। ଟିକେ ଭଲରେ ସିଝିବା ଅପେକ୍ଷା ଆମେ ତାକୁ ଘୋଡ଼େଇଦେବା, ତାପରେ ସେ ଟିକେ ଶୀଘ୍ର ସିଝିଯିବ। ଭାଇ ଟିକେ ଘୋଡ଼େଇଦେବ, ଘୋଡ଼େଇଦେଲ ଭାଇଟି। ନାଳଟା ନିଭୁମ ହେଲେ ପାଟା ଟିକେ ମରିବ, ପାଣିଟା ମରିକି ଟିକେ ବଢ଼ିଆ ହେଲେ ଭଲ ଲାଗିବ। ଆମର ବେସର ହେଇଗଲାଣି, ତା ଓହ୍ଲେଇଦେବା, ତା ଛୁଙ୍କ କରିବା। ଫୁଟଣ ପାଇଁ ଆମେ ଘିଅ ଦେଇଦେବା। ଏଥର ହେଙ୍କୁ ପକେଇଦେବା। ଶୁଖିଲା ଲଙ୍କା ପକେଇ ଦିଅ। ଏଥର ଜିରା ସୋରିଷ ପକେଇଦେବା। ଯାହା କହ ମିସ୍ତ୍ରୀ, ଖାଇବା ଆଜି ପୁରା ଜମିବ ବୁଝିଲ, ଖାଇବାର ବାସ୍ନା କହୁଛି କେଉଁ ରେଞ୍ଜର ଖାଇବ। ଏବେ ଆମେ ଡାଲିରେ ଛୁଙ୍କଟା ଦେଇଦେବା। ଘାଣ୍ଟି ଦେବୁ
ଆମେ ଶାନ୍ତିରେ ଖାଅ। ଆମେ ଓଡ଼ିଆ, ଆମ ଖାଦ୍ୟ ବଢ଼ିଆ। ଭାଇ ଡାଲି କି ଟେଷ୍ଟ ହେଇଯିବ। ତାଠୁ ବୋଲିକି ମସଲା ଯେଉଁ ଇଏ ବେସରଟା ବେସରଟା ହଁ ଭାଇମାନେ ଦେଖୁନୁ ବଢ଼ିଆ ହାତ ଚାଟି ଦେବ। ଭାଇ ଯେଉଁ ଗୁଆ ଘିଅରେ ଯେଉଁ ବାସ୍ନାଟା ଆସୁଛି ଡାଲିରେ ଯେଉଁଟା ଫୁଟା ହେଇଛି ବାସ୍ନା ନଙ୍ଗା ଲାଗୁଛି। ଖାଇବା ପୁରା ପୁରା ଅସମ ହେଇଛି। ମୁଁ ଖାଇସାରେ ତାପରେ ପଚାରେ କହିବି ଯାହା କହିବା କଥା। ପୁରା ଓଡ଼ିଆ ଖାଇବା ଏଠାରେ ଯେଉଁ ଗୁଆ ଘିଅଟା ପଡ଼ିଛି ନା ବହୁତ ଫ୍ଲେଭରଟା ପୁରା ଟେଷ୍ଟ ହେଇଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ବନ୍ଧୁମାନଙ୍କ ସହିତ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କର ଆଉ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଆମକୁ ଏମିତି ସହଯୋଗ କରିଥାନ୍ତୁ।